ଶେଷରେ ଟିକେ ଆପଣ ଜାଣିବା ପାଇଁ ଚାହୁଁଛି ଯେ ଅର୍ଥ ବଳ ଯେତେବେଳେ ଆପଣ ବିରୋଧୀମାନେ ବହୁ ସମୟରେ ଅଭିଯୋଗ କରନ୍ତି ଯେ ଅର୍ଥବଳ, ପ୍ରଶାସନିକ କଳ, ବାହୁବଳ ଏସବୁ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ହୁଏ, ଏଥରକ ଆମେ ଦେଖୁଛୁ ଏବେଠୁ ଅଭିଯୋଗ ହେଲାଣି ସମ୍ବଲପୁରରେ ବିଜେଡ଼ି ଅର୍ଥବଳର ବନ୍ୟା କରୁଛି, ଟଙ୍କାର ବନ୍ୟା କରୁଛି। ଇଏ ଆମେ ଦେଖୁଛୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏବେ ମଇଦାନରେ ନାହାନ୍ତି, ଦୁଇ ଦିନ ହେବ, କେଉଁଠି ନା କେଉଁଠି ଇଏ ସୂଚିତ କରୁଛି କି ଭରସା କରୁଛି ବିଜେଡ଼ି ଅର୍ଥବଳରେ? ବିଜୁ ଜନତା ଦଳ ପାଖରେ କୌଣସି ବି ଅସାଧୁ ତତ୍ତ୍ୱର ଗୋଟିଏ ହିଁ କେବଳ ମାଧ୍ୟମ ଥାଏ, ଆମେ ଟଙ୍କା ପତ୍ର ବାଣ୍ଟିକି ଜନମତକୁ ପ୍ରଭାବିତ କରିବୁ। କିନ୍ତୁ ମୋର ଯେତିକି ଅନୁଭବ ଆଉ ଯେତିକି ମୋର ଅନୁମାନ ଏଇ ନିର୍ବାଚନରେ, ଇଏ ସବୁ ଟଙ୍କା ବଣ୍ଟାବଣ୍ଟି କରୁଛନ୍ତି, କରୁନାହାନ୍ତି ଏମିତି ନୁହେଁ। କିନ୍ତୁ ନିର୍ବାଚନ ପ୍ରଭାବିତ ହେବନି ମୋତେ ଲାଗୁନି ଏଗୁଡ଼ିକ, ଆଉ ଭୋଟର ଭଳି ଯିବେନି। ଏଥର ଅର୍ଥବଳ ଠୁ ବାହାରକୁ ଯାଇସାରିଲେଣି ଜନମତଟା, ଜନବଳଟା ଅର୍ଥବଳକୁ ଟପି ସାରିଲେଣି। ଲୋକଙ୍କ ମନ ଭିତରେ ଇଏ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରିଦେବା ପାଇଁ ଏମାନଙ୍କର ଅର୍ଥବଳର ତାକତ ଦେଖାଉଛନ୍ତି। ମୋତେ ଲାଗୁଛି ଲୋକ ମୋଦିଙ୍କୁ ହିଁ ପ୍ରଧାନମନ୍ତ୍ରୀ ଚୁନିବେ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ଲୋକ ଏବେ ପଚାରୁଛନ୍ତି, ଯେଉଁଟା ଆପଣ ପଚାରୁଥିଲେ, ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ କି ଗୋଟେ ପ୍ରଭାବ ଲୋକଙ୍କ ଭିତରେ ଆସୁଛି? ଦେଖନ୍ତୁ ଲୋକ ଆଜି ଆମ ଦେଶଟା, ମୁଁ କହୁଛି ଆମ ଭାରତୀୟ ଗଣତନ୍ତ୍ରକୁ ଟିକେ ଆମେ ସମୀକ୍ଷା କରୁ, ପୃଥିବୀର ସବୁଠୁ ଆକାରରେ ବଡ଼ ଗଣତନ୍ତ୍ର, ପାରଦର୍ଶିତାରେ ସବୁଠୁ ବଡ଼ ଗଣତନ୍ତ୍ର। ନିର୍ବାଚନ ଆମର ଯେଉଁଭଳିଆ ଭାବେ ପାରଦର୍ଶୀ ଢଙ୍ଗରେ ହେଉଛି, ଲୋକମାନେ ନିର୍ଭୟରେ ମତ ଦେବାର ବ୍ୟବସ୍ଥା ହେଇଛି, ଏଇଟା ପୃଥିବୀର ବିରଳ ଜାଗାରେ ଅଛି। ଏଇଟା ଗଣତନ୍ତ୍ର ଗୁଡ଼ିକରେ ବି ଏତେ ଉତ୍ସାହ ନାହିଁ, ଆମେରିକା ଭଳିଆ ଗଣତନ୍ତ୍ରରେ ଏତେ ଭୋଟିଂ ହୁଏ ନାହିଁ, ଆମର ତ ଏଠି 80-85% ଭୋଟିଂ ହେବାର ବି ଉଦାହରଣ ଦେଖାଗଲାଣି। ତେଣୁ ଏଗୁଡ଼ା ସବୁ ଲକ୍ଷଣ ଭାରତୀୟ ଗଣତନ୍ତ୍ରର ମଜବୁତ ଚରିତ୍ର। ତେଣୁ ଏଗୁଡ଼ିକ ଏଇଥର ଅଧିକା ଲୋକ ଭୋଟ ଦେବେ, ଅଧିକା ଲୋକ ବାହାରିକି ଆସିବେ, ଆଉ ଜନମତରେ ବାକି ସବୁ ଜିନିଷ ଗୁଡ଼ିକ ବହିଯିବ, ସଠିକ୍ ଜିନିଷ ବାହାରିକି ଆସିବ, ଏଇଟା ମୋର ବିଶ୍ୱାସ। ସଂକ୍ଷେପରେ ଟିକେ ଶେଷରେ, ଆପଣ ଅନେକ ସମୟରେ ନିର୍ବାଚନ ସମୟରେ କୁହନ୍ତି ଯେ ବୃଦ୍ଧ ବ୍ୟାଘ୍ର ସୁନା କଙ୍କଣ ଧରି ବସିଛି ଶିକାର ପାଇଁ। ରାଜନୀତିରେ ଆମେ ବୃଦ୍ଧ ବ୍ୟାଘ୍ର କାହାକୁ କହିବା ଏବଂ ସୁନା କଙ୍କଣ ସେ ଧରି କେତେ ଦିନ ବସିବେ, ତାଙ୍କର ସମୟ ନା ନିଜେ ଶିକାର କରିବେ ନା ଶିକାର ନିଜେ ହେଇଯିବେ? ଦେଖନ୍ତୁ ଗଣତନ୍ତ୍ରରେ ଗୋଟିଏ କଥା ଅଛି, ଆପଣ ଗୋଟେ ମାନେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ ୟୁ କ୍ୟାନଟ୍ ମେକ୍ ଫୁଲ୍ ଅଲ୍ ଦ ପିପୁଲ୍ ଅଲ୍ ଦ ଟାଇମ୍, ୟୁ କ୍ୟାନଟ୍ ମେକ୍ ଫୁଲ୍ ସମ୍ ପିପୁଲ୍ ଫର୍ ଏ ଲଙ୍ଗର୍ ପିରିୟଡ୍, ୟୁ କ୍ୟାନ୍ ମେକ୍ ଫୁଲ୍ ଅଲ୍ ଦ ପିପୁଲ୍ ଫର୍ ଏ ଲଙ୍ଗର୍ ପିରିୟଡ୍ ଆଣ୍ଡ ସ୍ମଲ୍ ଗ୍ରୁପ୍ ଅଫ୍ ପିପୁଲ୍ ଫର୍ ଏ ସର୍ଟ ପିରିୟଡ୍, ବଟ୍ ୟୁ କ୍ୟାନଟ୍ ମେକ୍ ଫୁଲ୍ ଅଲ୍ ଦ ପିପୁଲ୍ ଅଲ୍ ଦ ଟାଇମ୍, ସବୁ ଲୋକଙ୍କୁ ତୁମେ ଲମ୍ବା ସମୟ ବୋକା ବନେଇ ପାରିବନି। ଏଇ ଯେଉଁ ବାସ୍ତବତାଟା ଏଥର ରାଧୁଆ ମିଛୁଆର ସତ ଏଥର ଜଣାପଡ଼ିବ, ଏମାନେ ଠକମାନେ ଧରାପଡ଼ିବେ ଏଥର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।